বিবাদরে ফিল্ম পরম সুন্দরী রিলিজ পূର୍ବରୁ ହିଁ ଏହି ଫିଲ୍ମଟି ବିବାଦ ଘେରକୁ ଆସିଅଛି। ଏହି ଫିଲ୍ମରେ ସିଦ୍ଧାର୍ଥ ମଲ୍ହୋତ୍ରା ଏବଂ ଜାହ୍ନବୀ କପୁରଙ୍କ ଅପକମିଂ ରୋମାଣ୍ଟିକ୍ ଫିଲ୍ମ ଏହାକୁ ଦର୍ଶକ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। କିନ୍ତୁ ରିଲିଜ ପୂର୍ବରୁ ହିଁ ଏହି ଫିଲ୍ମର ଏକ ସିନ୍ ମହଙ୍ଗା ସୃଷ୍ଟି କରିଅଛି, ଯାହାଫଳରେ ଏହା ବିବାଦର ସମ୍ମୁଖୀନ ହୋଇଅଛି। କହିବାକୁ ଗଲେ ଏହି ଫିଲ୍ମରେ ସିଦ୍ଧାର୍ଥ ଏବଂ ଜାହ୍ନବୀ କପୁର ପ୍ରଥମ ଥର ପାଇଁ ସ୍କ୍ରିନ୍ ସେୟାର କରିବାକୁ ଯାଇଛନ୍ତି। ସିଦ୍ଧାର୍ଥ ପରମ ଭୂମିକାରେ ଅଭିନୟ କରିଛନ୍ତି। ଜଣେ ପଞ୍ଜାବୀ ପୁଅ ଯିଏ ଜାହ୍ନବୀ କପୁରଙ୍କ ଦ୍ୱାରା ଅଭିନୀତ ଏକ ଦକ୍ଷିଣ ଭାରତୀୟ ଝିଅ ପ୍ରେମରେ ପଡ଼ିଯାଏ। ପ୍ରଶଂସକମାନେ ଟ୍ରେଲରକୁ ବହୁତ ପସନ୍ଦ କରିଛନ୍ତି। ସମସ୍ତେ ଫିଲ୍ମ ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏହି ଫିଲ୍ମଟି ଅଗଷ୍ଟ 29ରେ ସିନେମା ହଲ୍ରେ ମୁକ୍ତି ଲାଭ କରିବାର ଯୋଜନା ରହିଅଛି। ସିଦ୍ଧାର୍ଥ ଏବଂ ଜାହ୍ନବୀଙ୍କ ଆଗାମୀ ଚଳଚ୍ଚିତ୍ର ପରମ ସୁନ୍ଦରୀରେ ଚର୍ଚ୍ଚରେ ପ୍ରଦର୍ଶିତ ରୋମାଣ୍ଟିକ୍ ଦୃଶ୍ୟକୁ ୱାଚ୍ ଡଗ୍ ଫାଉଣ୍ଡେସନ ନାମକ ଏକ ଖ୍ରୀଷ୍ଟିଆନ ଗ୍ରୁପ କଡ଼ା ଆପତ୍ତି କରିଅଛି। ସେମାନେ ଏହି ସମ୍ପର୍କରେ କେନ୍ଦ୍ରୀୟ ଚଳଚ୍ଚିତ୍ର ପ୍ରମାଣ ବୋର୍ଡ ବା CBFC, ମୁମ୍ବାଇ ପୋଲିସ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଓ ମହାରାଷ୍ଟ୍ର ସରକାରଙ୍କୁ ଏକ ଚିଠି ଲେଖିଛନ୍ତି। ୱାଚ୍ ଡଗ୍ ଫାଉଣ୍ଡେସନ ଓକିଲ କହିଛନ୍ତି ଯେ ସିନେମାଟୋଗ୍ରାଫ ଆଇନ 1992 ଅନୁଯାୟୀ ପ୍ରତିଷ୍ଠିତ CBFCକୁ ଧାର୍ମିକ ଭାବନାର ସାମ୍ନାକୁ ଧ୍ୟାନରେ ରଖି ଚଳଚ୍ଚିତ୍ରଗୁଡ଼ିକ ପ୍ରମାଣପତ୍ର ଦେବାର ଦାୟିତ୍ୱ ଦିଆଯାଇଅଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ ଚର୍ଚ୍ଚ ଖ୍ରୀଷ୍ଟିଆନ ପାଇଁ ଏକ ପବିତ୍ର ସ୍ଥାନ ଏବଂ ଏଥିରେ ଅଶ୍ଳୀଳ ବିଷୟବସ୍ତୁ ଦେଖାଯିବା ଉଚିତ ନୁହେଁ। ଏହି ଦୃଶ୍ୟ କ୍ୟାଥୋଲିକ ସମ୍ପ୍ରଦାୟ ଭାବନାକୁ ମଧ୍ୟ ଆଘାତ ଦିଏ। ଏ ସିନ୍କୁ ଫିଲ୍ମ ଏବଂ ପ୍ରମୋସନାଲ ଭିଡିଓରୁ ହଟା ନଯାଏ ତେବେ ଫାଉଣ୍ଡେସନ ପ୍ରତିବାଦ କରିବାକୁ ଧମକ ଦେଇଅଛି। କ୍ୟାଥୋଲିକ ସମ୍ପ୍ରଦାୟର ଧାର୍ମିକ ଭାବନାକୁ ଆଘାତ ଦେଇଥିବାରୁ ସେମାନେ ଫିଲ୍ମର ମୁଖ୍ୟ ଚରିତ୍ର, ନିର୍ଦ୍ଦେଶକ ଏବଂ ପ୍ରଯୋଜକଙ୍କ ବିରୋଧରେ FIR ମଧ୍ୟ ଦାବି କରିଛନ୍ତି।